ତାକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୁଟିଆବାସୀଙ୍କର ଯେଉଁ ବିଭାଗର ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୁଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି। ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦିନରେ ରହୁଥିଲୁ ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟବାଧକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାର ସ୍ନେହ ପାଇବ, ଯିଏ ମାର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି। ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକରି ଅଶାନ୍ତି କରନ୍ତୁ ନାହିଁ। ମାଉସୀ ହେଇକରି ଆପଣ ସୀମା ସେପଟେ ଥାଆନ୍ତୁ। ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ ସେଥିରେ ଆମେ ଆମର ମାଆକୁ କହିବୁ ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ। ସୀମା ଅତିକ୍ରାନ୍ତରେ ସେଠି ଗୁଡ଼ିଏ ପ୍ରଶାସନିକ ଅଦଳ ବଦଳ ମଧ୍ୟ ଆମେ କରିଛୁ। ଗୋଟେ ପୂର୍ଣ୍ଣକାଳୀନ ଓଏସଡି ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ତାଙ୍କୁ ମଧ୍ୟ ସେଥିରେ ସେଠି ଅବସ୍ଥାପିତ କରାହେଇଛି ଏବଂ ତାଙ୍କୁ ଅଧିକାର ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ସିଧା ସମ୍ପର୍କ ରଖିକରି ଲୋକଙ୍କର ଆବଶ୍ୟକତାକୁ ସେ ପୂର୍ତ୍ତି କରିବେ। ସେପଟର ଯେଉଁମାନେ ସବୁ ବିଭିନ୍ନ ସରକାରୀ କର୍ମଚାରୀ ଥିଲେ ସେମାନଙ୍କର ତାଲିକା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଅନ୍ୟ ଜିଲ୍ଲାରୁ ତାଙ୍କୁ ସ୍ଥାନାନ୍ତରିତ କରିକି ଆମେ କୁଟିଆକୁ ଆଣିବୁ। ଯେଉଁମାନେ କୁଟିଆରେ ନିଜ ବିଭାଗର ଯେଉଁ କାମ ସେଟା ମଧ୍ୟ କରିବେ ଏବଂ କୁଟିଆବାସୀଙ୍କର ସେବାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ନିଜକୁ ବିନିଯୋଗ କରିବେ। ତେଣୁ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲୁ ଆମେ ସେ ରୋଡମ୍ୟାପ୍ର ଫଳ ଫଳିବାଟା ଆରମ୍ଭ କଲାଣି। ଲୋକେ ଆମ ସାଙ୍ଗରେ ରହିକରି ଆନ୍ଧ୍ରପ୍ରଦେଶର ଯେଉଁ ଉଦ୍ୟମ ତାକୁ ପଣ୍ଡ କରିବା ପାଇଁ ବାହାରିଲେନି। ପ୍ରଶାସନ ମଧ୍ୟ ବିଡିଓ, ତହସିଲଦାର, ଏଡିସନାଲ ତହସିଲଦାର, ଆଇଆଇସି ଏମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ମିଶିକରି ଆନ୍ଧ୍ରପ୍ରଦେଶର ଏଭଳିଆ ଦୁର୍ବ୍ୟବହାରକୁ ପ୍ରତିହତ କରିବା ପାଇଁ ଏହା ଦ୍ୱିତୀୟ ଘଟଣା ହେଲା। ତେଣୁ ମୋତେ ଲାଗୁଛି ଯେ ଆଗରୁ ଯେତେବେଳେ ଘଟଣା ଘଟୁନଥିଲା ସେତେବେଳେ ପଶି ଆସୁଥିଲ, ଏବେ ଘଟଣା ଦୁଇଟା ହେଲା ପରେ ଟିକେ ସତର୍କ ରହ, ଦୁଃସାହସ କର ନାହିଁ। ଏଇଟା ନ ହଉ ଯେ ମୁଁ ପ୍ରଶାସନକୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ଅନୁପ୍ରବେଶ ଏବଂ ଅନୁପ୍ରବେଶ ଜନିତ ଯେଉଁ ଅପରାଧ ସୃଷ୍ଟି ହେବ ସେଭଳିଆ ପରିସ୍ଥିତି ହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପର୍ଯ୍ୟନ୍ତ ତୁମେ ଯାଇପାର ସେ ଛୁଟ ଆମେ ପ୍ରଶାସନକୁ ଦେଇଛୁ। ତେଣୁ ବର୍ତ୍ତମାନ ଠାରୁ ସୁଧୁରି ଯାଆନ୍ତୁ। କୁଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ତାଙ୍କର କଷ୍ଟ ଦୁଃଖ ସମସ୍ୟା ସାଙ୍ଗରେ ଆମେ ଅଛୁ। କଷ୍ଟ ଦୁଃଖ ସମସ୍ୟାକୁ ଲାଘବ କରିବା ପାଇଁ ଯାହା ଓଡ଼ିଶା ସରକାର ଠାରୁ ସେମାନେ ଆବଶ୍ୟକ କରୁଛନ୍ତି ଆମେ ଦେବୁ। 280 କୋଟି ଅଧିକ ଟଙ୍କାର ପ୍ରୋଜେକ୍ଟ 290 କୋଟି ପ୍ୟାକେଜ ଗୋଟେ କରାଯାଇଛି ବିକଶିତ କୋଟିଆ ନାଁରେ। ବିକଶିତ କୋଟିଆ ନାଁରେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରାଯାଇଛି। ଦେଓମାଳିରେ ଯେଉଁ ପର୍ଯ୍ୟଟନସ୍ଥଳୀ ଭାବରେ ମଧ୍ୟ ତାକୁ ଡେଭଲପ୍ କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଦିଆଯାଇଛି। ଯେଉଁ ରାସ୍ତା ବହୁତ ଦିନରୁ ତାଙ୍କର ଦାବି ଥିଲା, ରାସ୍ତାଟା କମ୍ପ୍ଲିଟ୍ ହେଲାଣି। ଲୋକେ ସେଠିକୁ ଯାଉଛନ୍ତି ଏବଂ ସେଠି ଗୋଟେ ଟୁରିଜମ୍ ସେଣ୍ଟର କରିକିରି ଯେମିତି ଟୁରିଜମ୍ ସେଣ୍ଟରର ମାର୍ଫତରେ ଲୋକଙ୍କ ପାଇଁ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ବେପାର ବାଣିଜ୍ୟ ମଧ୍ୟ ବଢ଼ିବ, ଲୋକଙ୍କର ଆର୍ଥିକ ଅବସ୍ଥା ବଢ଼ିବ, ସେ ବାବଦରେ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏଜୁକେସନ୍ ଏବଂ ହେଲ୍ଥ କେୟାରଟାକୁ ମଧ୍ୟ ଆମେ ସେଠି ଷ୍ଟ୍ରେନ୍ଥେନ୍ କରୁଛୁ ଏବଂ ଆପଣଙ୍କୁ ମୁଁ କହିଦିଏ ଏଭଳିଆ ହେଲ୍ଥ ସେଣ୍ଟରକୁ ଆମେ ମଜବୁତ କରିବାର ପ୍ରୟାସରେ ଅଛୁ। ଏମାନେ ଓଡ଼ିଶାକୁ କ'ଣ ସେବା ଦେବା ପାଇଁ ଆସିବେ, ସେପଟର ଲୋକମାନେ ସ୍ୱାସ୍ଥ୍ୟ ସେବା ନେବା ପାଇଁ ହୁଏତ ସେମାନଙ୍କୁ କୁଟିଆ ଆସିବା ପାଇଁ ପଡ଼ିପାରେ। ଏଜୁକେସନ୍ ଦୃଷ୍ଟିରୁ ମଧ୍ୟ ଅବହେଳିତ ଅଞ୍ଚଳଟା। ସେଥିରେ ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି ଏବଂ ଯେଉଁମାନଙ୍କ ପାଖରେ ମେଧା ଅଛି ଏବଂ ଆଞ୍ଚଳିକ ସ୍ତରରେ ତାକୁ ସେ ଶିକ୍ଷା ମିଳୁନାହିଁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଶିକ୍ଷା, ବୈଷୟିକ ଶିକ୍ଷାର ମଧ୍ୟ ବ୍ୟବସ୍ଥା କରୁଛୁ। ଆବଶ୍ୟକ ପଡ଼ିଲେ ଉଚ୍ଚ ଶିକ୍ଷା ଦେବା ପାଇଁ
ତାଙ୍କୁ ଆମେ ଭୁବନେଶ୍ୱର ସ୍ଥାନାନ୍ତରିତ କରିକିରି ଭୁବନେଶ୍ୱରରେ ଶିକ୍ଷା ଏବଂ ତାଲିମ ଦେଇକିରି ତାଙ୍କୁ ଆମେ ପଠାଇବୁ। ସାର୍ ଆଉ ଗୋଟେ 21ଟି ଗାଁ ସର୍ଭେର କଥା ଆସୁଛି ହେଇପାରୁନି ସୁପ୍ରିମକୋର୍ଟର ଅର୍ଡର ରହିଛି ଆପଣ ମଧ୍ୟ ତାକୁ ଫୋକସ୍ କରୁଛନ୍ତି କେମିତି କ'ଣ ସର୍ଭେ କେବେଠୁ କ'ଣ ରହିବ? ସୁପ୍ରିମକୋର୍ଟ ଦେଖନ୍ତୁ କେସ୍ଟା ଚାଲିଛି ସବଜୁଡିସ୍ ଅଛି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ମାନେ ଦେଇଛନ୍ତି ଅତୀତରେ କି ଦେଉଛନ୍ତି ତାକୁ ମଧ୍ୟ ଅକ୍ଷର ଅକ୍ଷରେ ପାଳନ କରିବାର ଆବଶ୍ୟକତା ଅଛି ଏବଂ ଯେହେତୁ ସୁପ୍ରିମକୋର୍ଟରେ ଏଇଟା ବିଚାର ଚାଲିଛି ଭଲ ହୁଅନ୍ତା ଯେ ହଟ ଚମକ ନ କରିକରି ସୁପ୍ରିମକୋର୍ଟରେ ଯାହା ତାଙ୍କର କହିବାର ଅଛି ଆନ୍ଧ୍ରପ୍ରଦେଶର ସେଇଠି କହନ୍ତି। ଅତୀତରେ ମଧ୍ୟ ଇଏ ବିବାଦକୁ ନେଇକରି ବିଗତର ସରକାର ଯେଉଁଭଳି ଭାବରେ ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବାର ଆବଶ୍ୟକତା ଥିଲା ସେମାନେ ଠିକ୍ଠାକ୍ କଲେ ନାହିଁ। ଇଲେକ୍ସନ୍ ପ୍ରାୟ ଆଜିକାଲି ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଇଲେକ୍ସନ୍ ଏକା ସାଙ୍ଗରେ ହେଉଛି ଏମ୍ପି ଇଲେକ୍ସନ୍ ତ ମୋଟାମୋଟି ଗୋଟେ ଦିନରେ ହିଁ ପଡ଼ିଯାଉଛି। ଲୋକଙ୍କର ଭୋଟିଂ ଟ୍ରେଣ୍ଡ ମଧ୍ୟ ଦେଖନ୍ତୁ ସେଇ କୁଟିଆବାସୀ ସୁଯୋଗ ଅଛି ଦୁଇଟା ଭୋଟ ଦେବା ପାଇଁ ସୁଯୋଗ ଅଛି ଯୋଡ଼େ ଭୋଟର ଆଇଡେଣ୍ଟିଟି କାର୍ଡ ଅଛି କିନ୍ତୁ ଭୋଟର ପରସେଣ୍ଟେଜ ଯେଉଁଟା ହେଉଛି ଓଡ଼ିଶା ପଟେ ବେଶୀ ଭୋଟ ପଡ଼ୁଛି ସେପଟେ କମ୍ ଭୋଟ ପଡ଼ୁଛି ସେଥିରୁ ଆନ୍ଧ୍ରପ୍ରଦେଶ ଅନୁମାନ ଲଗାଇଦେବା କଥା ଯେ ଭାଇ ଏ ଭୋଟର ମାନେ ଓଡ଼ିଶାର ଯେଉଁଠି ଭୋଟର ଓଡ଼ିଶାର ଭୋଟର ଛିଡ଼ା ହେଇଥିବା ଜମି